ତ ସେମାନେ ନ ଜାଣିକି ଭୁଲ ପଥରେ ଅଛନ୍ତି ବୋଲିଲା ପରି। ଆଉ ଆମେ ଏତିକି ଜାଣି, ଏତିକି ଶିଖିକି କଣ ବଡ କଥା ହେଇଗଲା? ସଜାଡ଼ିଲୁ କି ନିଜକୁ? ବାକ୍ୟକୁ ନିଜ ଜୀବନରେ, ଲାଇଫରେ ଆପ୍ଲାଏ କରୁଛୁ କି? ଫଲୋ କରୁଛୁ କି? ମାନୁଛୁ କି? ସତ କଥା ଆଜ୍ଞା, ଏଥର ନିଜକୁ ସଜାଡ଼ିବାର ଅଛି। ନା ନା, ସେମିତି ପାପ କରିବାର ନାହିଁ, ସେ ପଥକୁ ଯିବାରନି ବୋଲି ହେଉଛନ୍ତି କି? Then you are in safe zone. ଏତେ ଶୁଣିକି ବି ଆଜି ବାକ୍ୟ ଭଲ ଥିଲା, କାଲି ଶୁଣିକି ଆଜି ଟିକେ ଏତେ ଲାଗିଲା ନାହିଁ, କାଲି ପରେ ଲାଗିଲାନି, ଆଗ ଭଳି ଲାଗିଲାନି, ଆଗ ଭଳି ଏମିତି ହଉଛନ୍ତି କି? ମାର୍କସ ଦଉଛନ୍ତି କି ବକ୍ତାଙ୍କୁ? ମତେ ଆଜି ଭଲ କହିଲେ, କାଲି ଭଲ କହି ନଥିଲେ, ଆଜି ଭଲ ଲାଗିଲା, କାଲି ନ, ଏଇଟା ନାଇଁ। ଯେତିକି ଶୁଣୁଛନ୍ତି, ଯେତିକି ବୁଝୁଛନ୍ତି, ସେତିକି ଫଲୋ କରୁଛନ୍ତି ନା ନାଇଁ? କାରଣ ଯେତିକି ଦିଆ ହେବ, ସେତିକି ହିସାବ ପ୍ରଭୁ ମାଗିବେ। ଯାହାକୁ ଯେତିକି ଦିଆ ହେଇଛି, ସେତିକି ହିଁ ହିସାବ ମାଗିବେ। ତାର ଅର୍ଥ କଣ? ବାକ୍ୟ, ଆପଣ ଯେତିକି ବାକ୍ୟ ଶୁଣିଛନ୍ତି, ସେତିକି ବିଚାରିତ ହେବେ, ସେତିକି ପ୍ରଭୁ ମାଗିବେ, ହିସାବ ମାଗିବେ। ତ ଆପଣ ମାନେ କହିପାର ନାଇଁ, ଆମକୁ କିଏ କହିନାହାନ୍ତି ତ ଆଜ୍ଞା, ନାଇଁ ତ ଆଜ୍ଞା, ଆମେ ଜାଣିନୁ। ନାଇଁ, ପୁରା ସ୍କ୍ରିନରେ ପ୍ରଭୁ ଦେଖାଇ ଦେବେ କୋଉ ବାକ୍ୟ କେତେବେଳେ ତୁମେ ଶୁଣିଥିଲ, କେତେବେଳେ ଶୁଣିକି ଅବହେଳା କଲ, ନା ଏମିତିଆ କହିବେ, ଆମେ ସେ ମାନି ନେବାର କି ବୋଲି ଭାବିଲ, ସବୁ ଥିବ ଡିଟେଲ୍ସ।